ପ୍ରଦୀପ ଭାଇଙ୍କ ଭଳିଆ ଗୋଟେ ଅନୁଭବୀ ନେତା ପାଇବା ବେଶ୍ କଷ୍ଟକର। ସେ ସଂଘର୍ଷରୁ ଆସିଛନ୍ତି, ଛାତ୍ର ଜୀବନରେ ଯୁବ ଜୀବନରେ ବିଜୁ ବାବୁଙ୍କୁ ଆଶୀର୍ବାଦ ନେଇକରି ସେ ନେତା ହୋଇଥିଲେ, ଏବଂ ମନ୍ତ୍ରୀ ଯେତେବେଳେ ହୋଇଛନ୍ତି ସେତେବେଳେ ଅନୁଭବର ସହିତ କାମ କରିଛନ୍ତି, ଯାହା ତାଙ୍କ ଜୀବନରେ ସାଲିସ କରିନାହାନ୍ତି। ଏ ଆମମାନଙ୍କୁ ଯୁବକମାନଙ୍କୁ ଆମ ଭଳି ଯୁବକମାନଙ୍କୁ ସେ ସବୁଠୁ ଅଧିକ ଭଲ ପାଉଥିଲେ, ଏବଂ ତାଙ୍କ ବିୟୋଗ ଫଳରେ ଗୋଟେ ବିରାଟ ଶୂନ୍ୟସ୍ଥାନ ଦେଖାଦେଲା ସବୁ କ୍ଷେତ୍ରରେ। ଆମେ ବ୍ୟକ୍ତିଗତ ଭାବରେ ଅତନୁ ସବ୍ୟସାଚୀ ଗୋଟେ ଭଲ ବଡ଼ ଭାଇକି ହରେଇଲା।